ସମ୍ପର୍କ କେବେ କଣ ଶିଶୁ ପରି ନିଷ୍ପାପ ତ ପୁଣି ସମ୍ପର୍କ କେବେ ଜେଜେମା ଜେଜେଙ୍କର ସ୍ନେହ ଭୋଳା ହାତର ପରଶ ସମ୍ପର୍କ ବାପା ମାଆଙ୍କର ଆଶୀର୍ବାଦ ବୋଳା ହସଟିଏ ତ କେବେ ସମ୍ପର୍କ ସାଙ୍ଗସାଥିମାନଙ୍କର ଖଟା ମିଠା ରାଗ ରୁଷା ଭରା ସ୍ମୃତିଟିଏ ସମ୍ପର୍କ ପ୍ରେମ ପ୍ରଣୟର ଦିଗହଜା ରାସ୍ତାଟିଏ ପୁଣି ସମ୍ପର୍କ ତ୍ୟାଗ ଓ ବଳିଦାନର କାହାଣୀଟିଏ ଆଉ ଯଦି ଏଇ ସମ୍ପର୍କ ନଥାନ୍ତା ତାହେଲେ ଆପଣ ବି କହିଥାନ୍ତେ ଏକା ଏକା ଭଲ ଲାଗେ ନା। ଥ୍ୟାଙ୍କ ୟୁ ସୋ ମଚ। ନମସ୍କାର ଫ୍ରେଣ୍ଡସ୍, ଆଜି ମୁଁ ଏକା ନାହିଁ, ଏକା ଏକା ଭଲ ବିଲକୁଲ ବି ଲାଗେ ନା, ସେଥିପାଇଁକି ଆଜି ମୋ ସାଙ୍ଗରେ ଅଛନ୍ତି ଆମ ଫ୍ରେଣ୍ଡ ବଙ୍କିମ୍। ଆଣ୍ଡ ଥ୍ୟାଙ୍କ ୟୁ ଭେରି ମଚ୍ ବଙ୍କିମ୍, ଆଜି ମୋତେ ପୁରା ଷ୍ଟାର୍ଟିଂରୁ କମ୍ପାନୀ ଦେଉଛ। ସୋ ଫ୍ରେଣ୍ଡସ୍, ଆଜି ଏଣ୍ଟାୟାର ଶୋରେ ସେ ଆମକୁ କମ୍ପାନୀ ଦେବେ ଆଣ୍ଡ ଆପଣଙ୍କୁ ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ସଙ୍ଗ ବି ଶୁଣେଇବେ। ତେବେ ଫ୍ରେଣ୍ଡସ୍, ଆମେ ଚାଲି ଆସିବା ଆମ ଟପିକ୍କୁ, ମାନେ ଆମ ଶୋକୁ, ଏକା ଏକା ଭଲ ଲାଗେ ନା। ଆଣ୍ଡ ଆପଣ ଯଦି ମୋ ସହିତ କଥା ହେବାକୁ ଚାହାନ୍ତି, ଆମ ଶୋରେ କଥା ହେବାକୁ ଚାହାନ୍ତି, ତାହେଲେ ଫୋନ୍ କରନ୍ତୁ। ଆମ ଫୋନ୍ ନମ୍ବର ହେଲା 0674398-3213, ମନେ ରହିଲା? ଓକେ। ସୋ ଫ୍ରେଣ୍ଡସ୍, ଆପଣମାନେ ଆମକୁ ଫୋନ୍ କରନ୍ତୁ। ଆଣ୍ଡ ମୁଁ ସେଦିନ ବି କହିଥିଲି କି ରିଲେସନ୍ସିପ୍ ଏମିତି ଏକ ଜିନିଷ ଯାହାକୁ ଯଦି ଆପଣ ଚାପୁଡ଼ିକି ଧରିକି ରଖିବେ ବିଲକୁଲ ବି ରହିବନି, ତାକୁ ଟିକେ ସ୍ପେସ୍ ଦରକାର। ଆଣ୍ଡ ସ୍ପେସ୍ ମାନେ ଏହା ନୁହଁ କି ଆପଣ ଆପଣଙ୍କ ଲିମିଟେସନ୍ସରୁ ବାହାରି ଯିବେ। ୟେସ୍, ସବୁ ରିଲେସନ୍ସିପ୍ରେ କିଛି କିଛି ଲିମିଟେସନ୍ସ ଥାଏ, ରାଇଟ୍? ଯଦି ରିଲେସନ୍ସିପ୍ରେ ଟିକେ ବି ରେଷ୍ଟ୍ରିକ୍ସନ୍ସ, ଟିକେ ବି ଲିମିଟେସନ୍ସ ନଥାଏ, ତାହେଲେ ସେଇଟା କିଛି ରିଲେସନ୍ସିପ୍ ହିଁ ନଥାଏ, ରାଇଟ୍? ଫିର୍ ତ ଆପ ସିଙ୍ଗଲ ହି ହୋ ଭାଇ, ଯୋ ମନ କିଆ ଓ କିଆ। ସୋ ଫ୍ରେଣ୍ଡସ୍, ରିଲେସନ୍ସିପ୍ରେ ଟିକେ ଟିକେ ରେଷ୍ଟ୍ରିକ୍ସନ୍, ଥୋଡ଼ା ଥୋଡ଼ା ନୋକ ଝୋକ ତାକ ଛାକ ତ ହୁନାଇ ଚାହିଁ। ୟୁ ନୋ, ମୋ ମାମାଙ୍କ ସହିତ ଡେଲି ଝଗଡ଼ା ହୁଏ, ମାମା ଡେଲି ମୋତେ ଗାଳି କରନ୍ତି, ବଟ୍ ନେକ୍ସଟ ଡେ ପୁଣି ଯେମିତିକା ସେମିତି, ପୁଣି ଗାଳି କରନ୍ତି, ପୁଣି ଯେମିତିକା ସେମିତି। ସୋ ଯଦି ମୋ ମା ଆଉ ବାପା ଆମକୁ ଗାଳି କଲେ, ଆମେ ତାଙ୍କଠୁ ସେପରେଟ୍ ହଉନେ, ତାହେଲେ ଆମ ରିଲେସନ୍ସିପ୍ରେ ଟିକେ ଟିକେ ଝଗଡ଼ା ହେଲେ ଆମେ ସେପରେଟ୍ କାହିଁ ହେଇଯାଉଛେ? ତ ଫ୍ରେଣ୍ଡସ୍, ରିଲେସନ୍ସିପ୍କୁ ନେଇକି ମୋର ମନେ ପଡ଼ିଲା, ଇଟ୍ସ ଏ ଷ୍ଟୋରୀ, ଏମିତି ଗୋଟେ ଷ୍ଟୋରୀ। ଏକ ଲଡ଼କା ଥା ଅର୍ ଏକ ଲଡ଼କି ଥି, ତ ଦୁଇ ଜଣ ଗୋଟେ ଥର କ'ଣ ହେଇଛି, ମୁଭି ଦେଖିକି ଫେରୁଛନ୍ତି। ଆଣ୍ଡ ମୁଭି ଦେଖିକି ଫେରୁ ଫେରୁ କାର୍ରେ ଯେତେ ସମୟ ଦୁଇ ଜଣ ବସିଛନ୍ତି, କିଛି କଥାବାର୍ତ୍ତା ନାହିଁ, ଏକଦମ ସାଇଲେଣ୍ଟ, ଦୁଇ ଜଣ ଯାକ କେହି କାହା ସାଙ୍ଗେ କଥା ହେଉନାହାନ୍ତି। ସୋ ଅଲମୋଷ୍ଟ ଜଣାପଡ଼ିଲାଣି କି ତାଙ୍କ ରିଲେସନ୍ସିପ୍ରେ ବହୁତ ଗ୍ୟାପ୍ ଆସିଯାଇଛି ଆଣ୍ଡ ତାଙ୍କ ଭିତରେ ଟପିକ୍ ନାହିଁ, କଥା ହେଇପାରୁନାହାନ୍ତି। ସଡ଼ନ୍ଲି କିଛି ସମୟ ପରେ ଝିଅଟି କହିଲା କି ମୁଁ ତୁମକୁ କିଛି କହିବାକୁ ଚାହେଁ। ଏତେ ଦିନ ଯେଉଁଟାକି ତାଙ୍କ ଭିତରେ ପ୍ରୋବ୍ଲେମ୍ ଚାଲିଥିଲା ସେଇଟାକୁ ସେ ଡିସ୍କସ୍ କଲା। ହ୍ୱାଟ୍? କି ତୁମ ପାଇଁ ମୋର ଆଉ ଫିଲିଙ୍ଗସ୍ ନାହିଁ, ଯେଉଁଟାକି ଏତେ ଦିନ ରିଲେସନ୍ସିପ୍ରେ ଥିଲା ଆଣ୍ଡ ଫିଲିଙ୍ଗସ୍ ନାହିଁ, ମାଇ ଫିଲିଙ୍ଗସ୍ ଆର୍ ଡେଡ୍ ଫର୍ ୟୁ। ତ ଫାଇନାଲି କ'ଣ ହେଲା, ପୁଅଟେ ତା ପକେଟ୍ରୁ ଗୋଟେ ନୋଟ୍ କାଢ଼ିକି ଝିଅକୁ ଦେଲା, ଝିଅକୁ ନୋଟ୍ କାଢ଼ିକି ଦେଇଛି ଆଣ୍ଡ ଇମିଡ଼ିଏଟଲି ସାଇଡ଼୍ରୁ ଜଣେ ଗୋଟେ କାର୍ରେ ଗୋଟେ ଲୋକଟେ ଡ୍ରିଙ୍କ କରିକି, ହି ୱାଜ୍ ଟୋଟାଲି ଡ୍ରଙ୍କ, ଆସିକି ସେ ପୁଅଟାକୁ ସୁଟ୍ କରିଦେଲା, ରାଇଟ୍? ସୁଟ୍ କରିଦେଲା ଆଣ୍ଡ କେମିତି ଯେମିତି ସେମିତି ହେଇକି ଝିଅଟା ସେଠୁ ବଞ୍ଚିକି ବାହାରି ଆସିଲା। ଆଣ୍ଡ ଆଫ୍ଟର ଦ୍ୟାଟ୍ ଝିଅଟାକୁ ମନେ ପଡ଼ିଲା କି ମୋ ହାତରେ ଗୋଟେ ନୋଟ୍ ଅଛି। ନୋଟ୍ଟି ଖୋଲିକି ଦେଖିଲା, ସେଥିରେ ଲେଖା ହେଇଛି, ଯେଉଁଦିନ ତୁମ ଭଲ ପାଇବା ମୋ ପାଇଁ ମରିଯିବ,
ସେଇଦିନ ମୁଁ ବି ମରିଯିବି। ସୋ ଫ୍ରେଣ୍ଡସ୍, କେମିତି ହେଲା ଆଇ ଡୋଣ୍ଟ ନୋ, ବଟ୍ ଡେଫିନେଟଲି ଝିଅର ଭଲ ପାଇବା ତା ସହିତ ନଥିଲା ଆଣ୍ଡ ଲକ୍ ତା ସହିତ ଏମିତି ହିଁ କରେ। ଆମେ ଜାଣିପାରୁ କି ଭଲ ପାଇବାଟା କେତେ ଷ୍ଟ୍ରଙ୍ଗ। ଇଟ୍ ଇଜ୍ ଇନ୍ ଏଭ୍ରି ପର୍ସନ୍, ଆମ ସମସ୍ତଙ୍କ ଭିତରେ ଜିନିଷଟା ଅଛି। ୟେସ୍। ସୋ ଫ୍ରେଣ୍ଡସ୍, ଆପଣ ପ୍ଲିଜ୍ ଆପଣ ରିଲେସନ୍ସିପ୍କୁ ସାଇତିକି ରଖନ୍ତୁ, ରିଲେସନ୍ସିପ୍କୁ ଯିବାକୁ ଦିଅନ୍ତୁନି। ଯଦି ବି ଆପଣଙ୍କ ଭିତରେ କିଛି ଗ୍ୟାପ୍ ଆସିଯାଉଛି, ଆପଣଙ୍କ ସେଇ ମେମୋରିଜ୍କୁ ମନେ ପକାନ୍ତୁ ଯେଉଁଟାକି ଆପଣଙ୍କ ଭିତରେ ବଢ଼ିଆ ଥିଲା, ସ୍ୱିଟ୍ ଥିଲା ଆଣ୍ଡ ଆପଣ ସେଇ ସବୁ ଜିନିଷକୁ ନେଇକି ଖୁସି ଥିଲେ। ଆଣ୍ଡ ୟୁ ନୋ, ଲଭ୍ କଭି ଖତମ ହିଁ ନହିଁ ହୋତା ୟାର, ଲାଇକ୍ ଏଭ୍ରି ଡେ କୁଛ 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 ଅଗର ଆପ କରୋ ଏକ ଦୂସରେ କେ ଲିଏ, ଛୋଟୀ ଛୋଟୀ ଚିଜେ, ତ ଫିର ପ୍ୟାର ହମେଶା ଏସେ ହି ବନା ରହେଗା। ଚଲୋ ଦେଖିବା ଆମ ସହିତ ଫୋନ ଲାଇନରେ କିଏ ଅଛନ୍ତି। ହ୍ୟାଲୋ। ହ୍ୟାଲୋ, କିଏ କହୁଛନ୍ତି? ଆଜ୍ଞା, ପ୍ରମୋଦ କହୁଥିଲି। ତ ସାର୍ କୁହନ୍ତୁ, କେମିତି ଅଛନ୍ତି ଆପଣ? ଆପଣ କଣ ଚାହୁଁଛନ୍ତି, ମାନେ ଆପଣଙ୍କ ଲାଇଫରେ କଣ ହ୍ୟାପିନେସ୍ ଦରକାର, ଡ୍ରିମ୍ କଣ ଆପଣଙ୍କର? ସ୍ୱପ୍ନ, ସ୍ୱପ୍ନ ସବୁ କିଛି ଦେଖିବାକୁ କିଛି ନାହିଁ, ମାନେ କିଛି ନାହିଁ, ମାନେ ସ୍ୱପ୍ନ ଦେଖିଲେ ତ ଡେଫିନେଟଲି ତାକୁ ପୁରା ତ କରିବାକୁ ପଡିବ। ନାଇଁ ନାଇଁ, ଆକ୍ଚୁଆଲି ଆପଣଙ୍କୁ କଣ ଲାଗୁଛି, ଆମ ସ୍ୱପ୍ନ ଭଗବାନ ପୁରା କରନ୍ତି? ଆମ ଚେଷ୍ଟା ତ ନିହାତି ଦରକାର। ହଁ ନିଶ୍ଚିତ, ଗୋଟେ ଲୋକର କିଛି ଚେଷ୍ଟା ଦରକାର, ଭଗବାନଙ୍କର ଡାଇରେକ୍ଟ କିଛି କରିବେନି, ଇଣ୍ଡାଇରେକ୍ଟଲି ହିଁ ସେ ଅନ୍ୟ ମାଧ୍ୟମ ଦେଇ ଯାହା କରନ୍ତି, ତ ତା ବି ଗୋଟିଏ ମାଧ୍ୟମ। ଆଜ୍ଞା। ଆଉ ଏମିତି କଥା ସାର, ଆପଣ ଏତେ ବଡ ସ୍ୱପ୍ନ ଦେଖିଲେ ଏତିକି ତ ପୁରା ହବ, ଆଟଲିଷ୍ଟ ଆପଣ ମାନେ ଫ୍ରେଣ୍ଡସ୍, ଯାହା ବି ଡ୍ରିମ୍ କରୁଛନ୍ତି, ଆପଣ ଯାହା ବି ଭାବୁଛନ୍ତି, ଯଦି ଆପଣ ଭାବୁଛନ୍ତି ମୋତେ ଗୋଟେ ବହୁତ ବଡ଼ ଘର ଦରକାର, ବହୁତ ନହେଲେ ବି ବହୁତ ତ ହେଇପାରିବ ଆଟଲିଷ୍ଟ। ଆଣ୍ଡ ଯଦି ଆପଣଙ୍କ ଡ୍ରିମ୍ ଅଛି କି ଆପଣ ଏକା ନଥାନ୍ତୁ, ଆମ ସାଙ୍ଗରେ ଥାଆନ୍ତୁ, ତାହେଲେ ଆପଣ ଆମକୁ ଫୋନ୍ କରନ୍ତୁ। ଆମ ଫୋନ୍ ନମ୍ବର ହେଉଛି 06743983213। ଆଇ ଥିଙ୍କ ତୁମକୁ ବି ଫୋନ୍ ନମ୍ବର ମନେ ରହିଯିବ, ବଟ୍ ମୋତେ ମନେ ରହିବ। ପ୍ଲିଜ୍ କଲର୍ସ, ବଙ୍କିମ୍ଙ୍କ ନାଁଟା ବହୁତ ଇଣ୍ଟରେଷ୍ଟିଂ, ମୋ ପାଟିରେ କେତେବେଳେ ପମ୍ପକିନ୍ ହେଇଯାଉଛି, କେତେବେଳେ ବମ୍କିନ୍ ହେଇଯାଉଛି, ଆଇ ଡୋଣ୍ଟ ନୋ, ବଟ୍ ରିଲି ୟୁ ହାଭ୍ ଇଣ୍ଟରେଷ୍ଟିଂ ନେମ୍। ସୋ ଫ୍ରେଣ୍ଡ, ମୁଁ କ'ଣ କହୁଥିଲି କି ୟୁ ନୋ, ଆମ ଭିତରେ ଯେଉଁ ରିଲେସନ୍ସିପ୍ ଅଛି, ଆମ ଭିତରେ ହଉ କି ଯାହା ଭିତରେ ବି ହଉ, ଗୋଟେ ବହୁତ ମେଜର୍ ଫ୍ୟାକ୍ଟର୍ ଅଛି, ଚିଟିଂ, ୟୁ ନୋ। ତ ଆଇ ଥିଙ୍କ ଚିଟିଂ ଇଜ୍ ଭେରି ଇଜି, ହେ ନା? Yes, cheating is very easy, Jaya, but at the same time, you know, the effect starts after effect, that is really bad. Yes, so friends, cheating is very easy. So I think, why don't you try something exactly more challenging? Yes. Yes. Jadi apana mane tike basic challenging jinsa try karibe, mane cheating to easy, but tough jinsa hochi faithful rahiba. Trust. Ei jo faithfulness, you trust factor ko strong kare apai. Gote gita gali. ଯେତେ ବି ଲୋକ ଅଛନ୍ତି ସମସ୍ତଙ୍କୁ ଭଲ ଲାଗିବ। ୱଣ୍ଡରଫୁଲ୍। ୟେସ୍, ଆଇ ଥିଙ୍କ ଯଦି
ଏମିତି ହିଁ ସମସ୍ତେ ଭାବନ୍ତି କି ତୁ ଦିଲ ତୁ ଜାନ ମେରି, ତାହେଲେ ଡେଫିନେଟଲି ରିଲେସନଶିପ୍ରେ ଏତେ ପ୍ରୋବ୍ଲେମ୍ ହେଇନଥାନ୍ତା, ସମସ୍ତେ ଏମିତି କାନ୍ଦି ନଥାନ୍ତେ, ଏତେ ଟେନସନ୍ ହେଇନଥାନ୍ତା, ଚାରୋ ତରଫ ୟୁ ନୋ ହ୍ୟାପିନେସ୍ ହିଁ ହ୍ୟାପିନେସ୍ ଥାନ୍ତା। ବଙ୍କିମ୍, କି ଯଦି ରିଲେସନଶିପ୍ ମେ ଥୋଡ଼ା ସା ଦର୍ଦ ନହିଁ ହୋ ତୋ ଓ ଖୁସି କହାଁ ସେ ଆଏଗୀ ୟାର। ଥୋଡ଼ା ଦର୍ଦ ହୋ ତବ ଜାକେ ଖୁସି ହୋତୀ ହୈ। ହାଁ, ଲେକିନ ୱୋ ଦର୍ଦ ଟେମ୍ପରେରୀ ହୋନା ଚାହିଏ, ହେ ନା, ଥୋଡ଼ି ଦେର କେ ଲିଏ। ଐସା ପ୍ଲିଜ ଛୋଡ଼ କେ ମତ ଭାଗ ଜାଇଏ ଆପ କୋଇ କିସି କୋ। ସୋ ଫ୍ରେଣ୍ଡସ, ଏଇ ସୁନ୍ଦର ଗୀତଟି ପାଇଁ ଆମେ ଆପଣଙ୍କୁ ବହୁତ ବହୁତ ଥ୍ୟାଙ୍କସ ଜଣାଉଛୁ। ହ୍ୟାଲୋ, କିଏ କହୁଛନ୍ତି? ମୁଁ ବିକାଶ କହୁଛି। ବିକାଶ, କୋଉଠୁ କହୁଛ? କେନ୍ଦୁଝରରୁ। କୋ ବିକାଶ, କେମିତି ଅଛ? ମୁଁ ବହୁତ ଭଲ ଅଛି, ଆଉ ଆପଣ? ବହୁତ ବଢିଆ। ଆଚ୍ଛା, ନ୍ୟୁ ଇୟର ରିଜୋଲ୍ୟୁସନ କ'ଣ ଥିଲା ତମର? ନୂଆ ବର୍ଷରେ ତମେ କ'ଣ ଭାବିଥିଲ କିଛି ନୂଆ କରିବା ପାଇଁ? ନୂଆ ବର୍ଷରେ ମୁଁ ପୁରା ବର୍ଷ ସାରା ଏନ୍ଜୟ କରିବା ପାଇଁ ଟ୍ରାଏ କରି। ବର୍ଷ ସାରା ଏନ୍ଜୟ କରିବା ପାଇଁ? ଓକେ, କ'ଣ ଏନ୍ଜୟ କରିବାକୁ ଚାହୁଁଛ ଶୁଣି? ଏମିତି ଖାସ ବୁଲାବୁଲି କରିକି ସାଙ୍ଗମାନଙ୍କ ସହିତ ମିଶାମିଶି କରିକି ଏନ୍ଜୟ କରିବା ପାଇଁ। ଓକେ, ବର୍ଷ ସାରା ବୁଲାବୁଲି କରିବ, ଏନ୍ଜୟ କରିବ, ଆଉ କ'ଣ କରିବ ଯୋଉଟା କି ତମ କ୍ୟାରିୟରକୁ ଡେଭଲପ୍ କରିବ? ଚିକି ଟ୍ରେନିଂ ପ୍ରତି ଟିକେ ଗୁରୁତ୍ୱ ଦେବି। ଓକେ, ଆଉ ତମ ବାପା ମା ସବୁ କେମିତି ଅଛନ୍ତି, କୋଉଠି ଅଛନ୍ତି? ବାପା ମା ମୋ ପାଖରେ ଅଛନ୍ତି, ଭଲରେ ଅଛନ୍ତି ସମସ୍ତେ। ଭେରି ଗୁଡ୍, ସମସ୍ତଙ୍କ ଧ୍ୟାନ ନଉଛ, କେୟାର ନଉଛ। ଆଣ୍ଡ ଗର୍ଲଫ୍ରେଣ୍ଡ? ଗର୍ଲଫ୍ରେଣ୍ଡ ବି ଭଲ ଅଛନ୍ତି। ଓହୋ, ଗର୍ଲଫ୍ରେଣ୍ଡ ଅଛନ୍ତି ତାହେଲେ। ଓକେ, ତମେ କେବେ ତମ ଗର୍ଲଫ୍ରେଣ୍ଡକୁ ଚିଟ୍ କରୁଛ? ନା, କେବେ ବି ନାହିଁ। ମାନେ ତମେ ପୁରା ଅନେଷ୍ଟ ହଁ, ଲୟାଲ? ଭେରି ଗୁଡ୍, ଅନେଷ୍ଟ ରୁହ, ଲୟାଲ ରୁହ, ରିଲେସନଶିପ୍ କମ୍ପ୍ଲିକେଟେଡ଼ ହେବନି। ଥ୍ୟାଙ୍କ ୟୁ ଭେରି ମଚ୍, ତମ ସହିତ କଥା ହେଇକି ବହୁତ ବଢ଼ିଆ ଲାଗିଲା, ପୁଣି କଥା ହେବା। ୟୁ ନୋ, ଯଦି ସମସ୍ତେ ଏମିତି ହେଇଯାଆନ୍ତି, ଟିକେ ଅନେଷ୍ଟ, ଟିକେ ଲୟାଲ, ଆଣ୍ଡ ତାଙ୍କ ରିଲେସନଶିପ୍କୁ ଟ୍ରାନ୍ସପରେଣ୍ଟ ରଖନ୍ତି, ୱିଦାଉଟ୍ ଏନି ଝୁଟ, ଫେକ୍ ନାହିଁ, ତାହେଲେ ହୁଏ ତ ୟୁ ନୋ ୱାଓ, ଦ୍ୟାଟ୍ ୱୁଡ୍ ବି ଲାଇକ୍ ବହୁତ ଦୁନିଆଟା ପୁରା ପରଫେକ୍ଟ ହେଇଯାଆନ୍ତା। ଏକ୍ଜାକ୍ଟଲି, ଚଲୋ ଠିକ୍ ହେ, ହମେ ଭି କଭି କୋଇ ଐସା ମିଲ ଜାଏଗା। ଡେଫିନେଟଲି ମିଲେଗା ଆପକୋ ମେ। ଚଲୋ, ଆପ କୁଛ ସୁନାନା ଚାହୋଗେ ହମେ? ଶୋର, ଆପକେ ଲିଏ ମେ ବହୁତ ପହଲେ ସେ ଗାନା ସୋଚ କେ ରଖା ହୁଁ, ଜୋ କି ସୋଚତା ହୁଁ ବହୁତ ଭଲ ଲାଗିବ ଆପଣଙ୍କୁ ସେ ଗୀତଟା। ଡେଫିନେଟଲି, ତୋ ପ୍ଲିଜ ଆଲାଉ ମି ଟୁ ସିଙ୍ଗ ଦିସ ସଙ୍ଗ ଫର ୟୁ ମ୍ୟାମ। ପ୍ଲିଜ गुलाबी आंखें जो तेरी देखी, शराबी ये दिल हो गया। गुलाबी आंखें जो तेरी देखी, शराबी ये दिल हो गया। ख्वाब तेरे तस्वीर जैसे हो दीवार पे, तुझ पे फिदा मैं क्यों हुआ, आता है गुस्सा मुझे प्यार पे। मैं लुट गया मान के दिल का कहा, मैं कहीं का ना रहा, सिर्फ तेरे दिल का बुरा ये चाहता। क्या बात है, थैंक यू सो मच। थोड़ा इधर पास आओ, पास आओ। नहीं नहीं, बैठे रहो बैठे रहो, बस चेहरा दिखाओ अपना। थैंक यू सो मच, सही है, अच्छा लगा ना, मजा लगा, बहुत सही, ବହୁତ ବଢ଼ିଆ, ବହୁତ ବଢ଼ିଆ। ଥ୍ୟାଙ୍କ ୟୁ। ୟୁ ନୋ ଫ୍ରେଣ୍ଡସ, ଯଦି ଆପଣ ବି ଚାହାନ୍ତି ଏଇ ରେଡ୍ ସିଟ୍ରେ, ହଟ୍ ସିଟ୍ରେ ଆସିବା ପାଇଁ, ତାହେଲେ ଆପଣ ନିଶ୍ଚୟ ଆସିପାରନ୍ତି। ଯଦି ଆପଣଙ୍କ ଭିତରେ ଅଛି ଟ୍ୟାଲେଣ୍ଟ ଆଣ୍ଡ ଆପଣ ଯଦି ଗୀତ ଗାଇପାରନ୍ତି ଏତେ ବଢ଼ିଆ, ତାହେଲେ ଆପଣ ଆସିପାରିବେ ଆମ ଶୋରେ। ଆପଣ ଆପଣଙ୍କର ଗୋଟେ ଭଏସ୍, ମାନେ ଗୋଟେ ଗୀତ ରେକର୍ଡ଼ କରିକି ଆମକୁ ପଠେଇବେ,
ଆଣ୍ଡ ତା ସହିତ ଆପଣଙ୍କ ନାଁ ଆପଣଙ୍କ ଫଟୋ ଆପଣଙ୍କ ଆଡ୍ରେସ୍ ପଠାଇବେ ଯଦି ଆମକୁ ଆପଣଙ୍କ ଗୀତ ଭଲ ଲାଗିଲା ସୋ ୟୁ ୱିଲ୍ ବି ହିୟର୍ ୱିଥ୍ ମି ଇନ୍ ଏକା ଏକା ଭଲ ଲାଗେ ନା ସୋ ମୁଁ ଆଜି ବିଲକୁଲ ଏକା ନାହିଁ ବିକଜ୍ ମୋ ଫ୍ରେଣ୍ଡ ଅଛନ୍ତି ମୋ ସହିତ ଆଣ୍ଡ ଚାଲନ୍ତୁ ଦେଖିବା ଆଉ ଜଣେ ଫ୍ରେଣ୍ଡ କିଏ ଆମକୁ ଜଏନ୍ କରିଛନ୍ତି କଲ୍ରେ ହ୍ୟାଲୋ ହ୍ୟାଲୋ କିଏ କହୁଛନ୍ତି ମୋ ମାଛାଗଡ଼ରୁ ସିଲି କହୁଛି ସିଲି ତମେ କ'ଣ କର ହାଉସ୍ ୱାଇଫ୍ ବଟ୍ ଆପଣଙ୍କୁ ଭଏସ୍ରୁ ଜମା ଲାଗୁନି କି ଆପଣ ମ୍ୟାରିଡ୍ ବୋଲି ତେଣୁ ଆପଣ ଏକା ଥାନ୍ତି ସବୁଠୁ ଅଧିକ କାହାକୁ ମିସ୍ କରନ୍ତି ସବୁଠୁ ଅଧିକ ମୋ ହଜବ୍ୟାଣ୍ଡକୁ ମୁଁ ମିସ୍ କରେ ଆଉ ଆପଣ ଆପଣଙ୍କ ହଜବ୍ୟାଣ୍ଡ ପାଇଁ କିଛି କହିବାକୁ ଚାହିଁବେ ହଜବ୍ୟାଣ୍ଡ ପାଇଁ କ'ଣ କହିବି ମୋ ହଜବ୍ୟାଣ୍ଡ ବହୁତ ଭଲ ସୋ ସ୍ୱିଟ୍ ଆପଣଙ୍କ ହଜବ୍ୟାଣ୍ଡର ତାଙ୍କ ଭିତରେ ଆପଣଙ୍କୁ ସବୁଠୁ ବେଷ୍ଟ କ'ଣ ଲାଗେ ତାଙ୍କ ଭଲ ପାଇବା ଆଜ୍ଞା ରାଗିଲେ ବି ଖୁସି ଲାଗେ ଭଲ ପାଇଲେ ବି ଖୁସି ଲାଗେ ଓ ମାନେ ସେ ରାଗିଲେ ବି ଆପଣଙ୍କୁ ଖୁସି ଲାଗେ ଆଉ ଭଲ ପାଇଲେ ବି ଖୁସି ଲାଗେ ତାମାନେ ତାଙ୍କ ରାଗଟା କେତେ ସ୍ୱିଟ୍ ହେଇଥିବ ଆଚ୍ଛା ହଉ ମ୍ୟାଡ଼ାମ୍ ଆପଣ ଆପଣଙ୍କ ଆପଣ ଦୁଇ ଜଣଙ୍କର ପେୟାର ଆପଣ ଦୁଇ ଜଣଙ୍କ କପଲ ମାନେ ଏମିତି ସବୁବେଳେ ବହୁତ ଭଲରେ ଥାଆନ୍ତୁ ଖୁସିରେ ରୁହନ୍ତୁ ଏମିତି ଭଲ ପାଉଥାନ୍ତୁ ଆଉ ନୋ ରଗାରଗି ଓକେ ଅଲ୍ ଦ ବେଷ୍ଟ କବ ଶାଦି କର को मिलेगी तब कर लूंगा ओ मिलेगी तो कर लूंगा अरे जल्दी जल्दी मिल जाओ डोंट वरी सी जो मैंने मैरिड से मैंने कितने यू नो कितने हैप्पीली अछंती कि हां हस्बैंड की गोडे साइड से सपोर्ट करियो पे राइट बट एम्ती भी मैरिड कपल्स मैंने अछंती जो मैंने कि देयर रिलेशनशिप इज नॉट वर्किंग वेल बट जदी प्लीज आपण मैरिड एंड आपण को रिलेशनशिप ठीक से काम न करूची ताले एम्ती किछि कपल्स मानु टिके टिप्स नियंतु କି କେମିତି ସେ ଦୁଇ ଜଣ ଦୁଇ ଜଣଙ୍କ ସହିତ ଖୁସି ରହୁଛନ୍ତି ଆଣ୍ଡ ଆପଣ ବି ହ୍ୟାପି ରୁହନ୍ତୁ ତ ୟୁନୋ ଏମିତି ଯଦି ସୋ ଚାଲିଥାଏ ଆଣ୍ଡ ତମେ ଥାଅ ସବୁ ଅଡିଏନ୍ସମାନେ ଥାନ୍ତି ତାହେଲେ ୟୁନୋ ଆମେ ନନ୍ଷ୍ଟପ୍ କଥା ହେଇପାରିବା ଚାଲନ୍ତୁ ଦେଖିବା ଆମ ସହିତ କଲ୍ରେ କିଏ ଅଛନ୍ତି ହ୍ୟାଲୋ ଆଜ୍ଞା ସାର୍ ନମସ୍କାର ନମସ୍କାର କ'ଣ କରୁଛନ୍ତି ଆପଣ ଆପଣଙ୍କୁ ଏକା ଫିଲ୍ ହେଉଛି କି ଲୋନ୍ଲି ଲୋନ୍ଲି ଆପଣଙ୍କର ଲୋନ୍ଲିନେସ୍କୁ ଦୂର କରିବା ପାଇଁ ଆମେ କ'ଣ କରିପାରିବା ଆପଣଙ୍କ ପାଇଁ ଆପଣ ଜାଣିନାହାନ୍ତି ଓକେ ଫାଇନ୍ ଦ୍ୟାଟ୍ ସୋ କ୍ୟୁଟ୍ ଠିକ୍ ଅଛି ଆପଣ ଯଦି ରିଏଲି ଏକା ଅଛନ୍ତି ତାହେଲେ ଆପଣଙ୍କ ସାଙ୍ଗରେ ଯେଉଁ ଫ୍ରେଣ୍ଡସ୍ ମାନେ ଅଛନ୍ତି ତାଙ୍କ ସହିତ ଆପଣ ଗୋଟେ କାମ କରନ୍ତୁ ବର୍ତ୍ତମାନ ଖାଇ ପିଇକି ସମସ୍ତେ ମିଶିକି ଗୋଟେ ନାଇଟ୍ ୱାକ୍ରେ ବାହାରନ୍ତୁ ରାଇଟ୍ ବଢ଼ିଆ ଫିଲ୍ ହେବ ଫ୍ରେଶ୍ ଫ୍ରେଶ୍ ଏୟାର ଆଣ୍ଡ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ମିଶିକି ଆପଣ ରୁହନ୍ତୁ ସୋ ଫ୍ରେଣ୍ଡସ୍ ଏମିତି ବହୁତ ଥର ହୁଏ ଯଦି ଆପଣଙ୍କୁ ଲାଗେ କି ଆପଣ ଏକା ଫିଲ୍ କରୁଛନ୍ତି ଆଣ୍ଡ ସେଇ ଟାଇମ୍ରେ କିଛି କରିବାକୁ ନାହିଁ ଡ୍ରାଇଭ୍ରେ ପଳାନ୍ତୁ ୱାକ୍ରେ ପଳାନ୍ତୁ ୟା ଫିର୍ ମ୍ୟୁଜିକ୍ ଶୁଣନ୍ତୁ ୟା ଫିର୍ କିଛି ପୁରାନେ ଦୋସ୍ତକୁ କଲ୍ କରିଲିଆ କିଛି ବି କରନ୍ତୁ ନିଜକୁ ଅକ୍ୟୁପାଇ ରଖନ୍ତୁ ୟେସ୍ ୟେସ୍ ୟୁ ନୋ ଆଇ ଥିଙ୍କ୍ କି ଯେତେବେଳେ ଆମେ ନୂଆ ନୂଆ ଫ୍ରେଣ୍ଡସ୍ କ୍ରିଏଟ୍ ହୁଏ ଆଇ ଥିଙ୍କ୍ ପୁରୁଣା ଯେଉଁ ରିଲେସନ୍ସିପ୍ ଥାଏ ଟିକେ ଟିକେ ଫେଲ୍ ହେଇଯାଏ ତମେ ଯଦି ଆଜି ଆମ ଶୋରେ ଅଛ ମାନେ ତମକୁ କିଛି ତମ ପାଇଁ କରିବାକୁ ପଡିବ ତ ଏବେ ଏଇ ସେଗମେଣ୍ଟର ବ୍ରେକ୍ ମୁଁ ନେବିନି ୟୁ ହାଭ୍ ଟୁ ଟେକ୍ ଅ ବ୍ରେକ୍ କମ୍ପାନୀ ମିଳିଗଲେ ମୋତେ ଆଉ କିଛି ଦରକାର ନାହିଁ ମଜା ଆ ଯାଏଗା ସୋ ଫ୍ରେଣ୍ଡସ୍ ୱେଲକମ୍ ବ୍ୟାକ୍ ଆଫ୍ଟର ଦିସ୍ ବ୍ରେକ୍ ଆଣ୍ଡ ବ୍ରେକ୍ ପରେ ପୁଣି ଥରେ ଆମ ସହିତ ଅଛନ୍ତି ଆମ ଫୋନ୍ କଲ୍ରେ ହ୍ୟାଲୋ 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 କିଏ କହୁଛନ୍ତି କେଉଁଠୁ କହୁଛନ୍ତି ଆପଣ ତମ ଇଣ୍ଟରେଷ୍ଟ କ'ଣ ତମ ହବିଜ୍ କ'ଣ କ'ଣ କରିବାକୁ ଚାହୁଁଛ ଲାଇଫ୍ରେ ଫଟୋଗ୍ରାଫି ଭେରି ଗୁଡ୍ ତ ଆମ ଶୋ ଥ୍ରୁରେ ତମେ କାହାକୁ କ'ଣ କହିବାକୁ ଚାହୁଁଛ କୁହ
ଆମର ଟିକେ ମିସଅଣ୍ଡରଷ୍ଟାଣ୍ଡିଂ ଯୋଗୁଁ ଟିକେ ଡିସକସ୍ ହେଇଛି। ମିସଅଣ୍ଡରଷ୍ଟାଣ୍ଡିଂ ଯୋଗୁଁ କ'ଣ ହେଇଛି? ଟିକେ ଡିସକସ୍ ହେଇଛି। ଓକେ, ତାଙ୍କୁ ଟିକେ କହିଦେବେ ମୋତେ କଲ୍ ମେସେଜ୍ ସେଣ୍ଡ କରିବେ। କ'ଣ କହିବି ତମ ଆଡ଼ୁ କୁହ, ତମେ ତମେ ନିଜେ କୁହ ପ୍ଲିଜ, ବିକଜ ମୁଁ କହିବା ଅପେକ୍ଷା ତମେ କହିଲେ ତାଙ୍କୁ ବେଶୀ ଭଲ ଲାଗିବ। ସେ ଆକ୍ଚୁଆଲି ଫୋନ୍ ରିସିଭ୍ କରୁନାହାନ୍ତି, ତ ଆପଣ କହିଦେବେ। ଓକେ ଫାଇନ୍, ତାଙ୍କ ନାଁ କହିବ ନା ସିକ୍ରେଟ? ଓକେ ଠିକ୍ ଅଛି ସୌମ୍ୟଶ୍ରୀ, ମୁଁ ତୁମ ମେସେଜ୍ ତାଙ୍କୁ ଡେଫିନେଟଲି ଜଣେଇଦେବି। ଆଣ୍ଡ ସୌମ୍ୟଶ୍ରୀର ପାର୍ଟନର ଯିଏ ବି ଅଛ, ପ୍ଲିଜ୍ ମିସ୍ଅଣ୍ଡରଷ୍ଟାଣ୍ଡିଂକୁ ଦୂର କର, ଆଣ୍ଡ ଯାହା ବି ତୁମ ଭିତରେ ଅଛି ତାକୁ କଥା ହୁଅ, ସର୍ଟ ଆଉଟ୍ କର। ବିକଜ୍ ମୁଁ ସବୁବେଳେ କହିଛି ରିଲେସନ୍ସିପ୍ ଏତେ ଇଜିଲି ମିଳେନି, ସୋ ଗୋଟେ ଭଲ ରିଲେସନ୍ସିପ୍କୁ ବ୍ରେକ୍ କରନି। ଓକେ ସୌମ୍ୟଶ୍ରୀ, ୟା ବାଏ। ହଁ, ତ ସୌମ୍ୟଶ୍ରୀ ଆଉ ତାଙ୍କ ପାର୍ଟନର୍ଙ୍କର ଆଉ ଥରେ ପ୍ୟାଚ୍ ଅପ୍ ହେଇଯାଉ, ଆଇ ୱିଶ୍ କିଛି ପ୍ରୋବ୍ଲେମ୍ ନ ହଉ। ବିକଜ୍ ମୁଝେ ନା ଇଏ ବ୍ରେକ୍ଅପ୍ ବିଲକୁଲ ପସନ୍ଦ ନିଏ, ୟୁ ନୋ, ବହୁତ ଦୁଃଖ ଲାଗେ। ବିକଜ୍ ଗୋଟେ ରିଲେସନ୍ସିପ୍ ଯୋଡ଼ିବାକୁ କେତେ ସମୟ ଲାଗେ, ଆଣ୍ଡ ଲୋକମାନେ କେତେ ଖୁସି ରୁହନ୍ତି, ବଟ୍ ରିଲେସନ୍ସିପ୍ ବ୍ରେକ୍ ହେଲା ବେଳକୁ ବହୁତ ଭାଙ୍ଗି ଯାଏ ୱାନ୍ ସେକେଣ୍ଡ, ବଟ୍ ସେଇ ୱାନ୍ ସେକେଣ୍ଡ ପାଇଁକି ଆପଣଙ୍କୁ କଷ୍ଟଟା ବହୁତ ଲମ୍ବା ଟାଇମ୍ ପାଇଁ ନେବାକୁ ଫାଇନ୍, ମୁଝେ ବି ଏକ୍ସପିରିଏନ୍ସ ହେ। ଚଲୋ ଠିକ୍ ହେ, ବଟ୍ ଫାଇନ୍, ଏମିତି ଏକ୍ସପିରିଏନ୍ସ ହେଲେ ହିଁ ଜଣା ପଡ଼ିବ କି ଆକ୍ଚୁଆଲି ଲାଇଫ୍ କ'ଣ, ଲଭ୍ କ'ଣ, ରିଲେସନ୍ସିପ୍ କ'ଣ, ହ୍ୱାଟ୍ ଏଭର୍। ୱାଇ ଡୋଣ୍ଟ ୟୁ ସିଙ୍ଗ୍ ଅ ସଙ୍ଗ୍ ଫର୍ ମି? ଇଟ୍ସ ନଟ୍ ଫେୟାର୍ ଦ୍ୟାଟ୍ ଆଇ ଶୁଡ୍ ବି ସିଙ୍ଗିଙ୍ଗ୍ ଏଭ୍ରି ଟାଇମ୍। ଓକେ, ମୁଁ ଗାଇବି। ୟେସ୍, ମୋତେ ବହୁତ ଆଚ୍ଛା ଲାଗେ କି କୋଇ ମେରେ ଲିଏ ବି କୋଇ ଗାନା ଗା ରହା ହେ, ତୋ ୱାଓ କ'ଣ ହେ। ଠିକ୍ ହେ, ଛୋଟି ସି ବାତ୍ ହେ, ଦୋ ଲଫ୍ଜୋଁ କି ବାତ୍ ହେ। ଫ୍ରେଣ୍ଡସ୍ ଦେଖନ୍ତୁ, ଆମ ଶୋରେ ଗୋଟେ ସ୍ପେଶାଲ ସେଗମେଣ୍ଟ ଅଛି, ଆପଣମାନେ ଜାଣିଛନ୍ତି, ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ଆଲବମ୍ ତିଆରି ହେବ ଆମର ଏକା ଏକା ଭଲ ଲାଗେ ନା ଆମ ଟାଇଟଲ୍ ଟ୍ରାକ୍ରେ। ଆଣ୍ଡ ଯଦି ଆପଣ ଚାହାନ୍ତି ସେଇ ଭିଡ଼ିଓରେ ଆକ୍ଟିଂ କରିବା ପାଇଁ, ତାହେଲେ ଆପଣ ଗୋଟେ ଫୁଲ୍ ଲେନ୍ଥ ଫଟୋ, ଗୋଟେ କ୍ଲୋଜ୍ ଅପ୍ ଫଟୋ ଆମକୁ ପଠାଇବେ, ଆପଣଙ୍କ ଫୋନ୍ ନମ୍ବର ଆଡ୍ରେସ୍ ଲେଖି ଆମକୁ ଏଇ ନମ୍ବରରେ ଆମକୁ ହ୍ୱାଟ୍ସଆପ୍ କରିବେ। ଦ୍ୟାଟ୍ ଇଜ୍ ଆମ ହ୍ୱାଟ୍ସଆପ୍ ନମ୍ବର ହେଉଛି 7077-22805। ଓକେ, ଆଣ୍ଡ ଚାଲନ୍ତୁ ଦେଖିବା ଏଇ ସପ୍ତାହର ଆମର ଏଇ ବ୍ୟୁଟିଫୁଲ୍ ଭିଡ଼ିଓ କାହା ପାଇଁ ଆମେ ତିଆରି କରୁଛୁ, ଲେଟ୍ସ ସି। ବୁଝେନା।
ଆଉ ଇଏ ମୋର ଛୋଟ କୁନି ଭାଇ ବବୁଲ। ଆମେ ଛୋଟବେଳୁ ଏକା ସହ ବହୁତ ମସ୍ତି କରୁ, ବହୁତ ମଜା କରୁ, ଟିଭି ଦେଖୁ, ଡ୍ୟାନ୍ସ କରୁ, ଖେଳୁ, ବହୁତ ଏନ୍ଜୟ କରୁ। ଏବେ ସେ ବୋର୍ଡିଂ ସ୍କୁଲ ପଳେଇବ, ମୁଁ ତାକୁ ବହୁତ ମିସ୍ କରିବି। ମୁଁ ବି ମୋ ଦିଦିକୁ ବହୁତ ମିସ୍ କରିବି। ଲଭ୍ ୟୁ ଦି, ଲଭ୍ ୟୁ ଟୁ ବବୁଲ। ଆମ ମେମୋରିଜକୁ ତରଙ୍ଗ ମ୍ୟୁଜିକ୍ ସେୟାର କରିଥିବାରୁ ଆମେ ତରଙ୍ଗ ମ୍ୟୁଜିକକୁ ବହୁତ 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 ଧନ୍ୟବାଦ ଦେଉଛୁ। ଥ୍ୟାଙ୍କ ୟୁ ତରଙ୍ଗ ମ୍ୟୁଜିକ। ୱେଲ୍ ଫ୍ରେଣ୍ଡସ୍, ଇଏ ଥିଲା ବ୍ୟୁଟିଫୁଲ ଭିଡ଼ିଓ। ସୋ ପ୍ଲିଜ୍ ଫ୍ରେଣ୍ଡସ୍, ମୁଁ ଆଉଥରେ କହିଦେଉଛି, ଯଦି ଆପଣ ଆମକୁ କଲ୍ କରିବାକୁ ଚାହାନ୍ତି, ଆମ ଫୋନ୍ ନମ୍ବର ହେଉଛି 0674398-3213 ଆଣ୍ଡ ଆମ ହ୍ୱାଟ୍ସଆପ୍ ନମ୍ବର ହେଉଛି 7077-22805। ଯଦି ଆପଣ ଆମକୁ ମେସେଜ୍ କରିବାକୁ ଚାହାନ୍ତି ଫୋନ୍ରୁ, ତାହେଲେ ନିଜ ଫୋନ୍ରୁ ଟାଇପ୍ କରନ୍ତୁ TAMU, ସ୍ପେସ୍ ଦିଅନ୍ତୁ, ତାପରେ ଟାଇପ୍ କରନ୍ତୁ EBL, ମାନେ ଏକା ଏକା ଭଲ ଲାଗେ ନା। ତାପରେ ଆପଣଙ୍କ ମେସେଜ୍ ଲେଖି ପଠାଇ ଦିଅନ୍ତୁ 56060। ହଁ, ଫାଇନାଲି ଆମ ଆଡ୍ରେସ୍ ହେଉଛି ଚନ୍ଦକା ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍ସ, ପ୍ଲଟ୍ ନମ୍ବର 28/1, 30/1, ନିୟର କିଟ୍ କ୍ୟାମ୍ପସ୍, ଭୁବନେଶ୍ୱର, ପିନ୍ 751024। ଆଣ୍ଡ ୟେସ୍, ଯେଉଁମାନେ ଆମ ଫେସବୁକ୍ ଫ୍ରେଣ୍ଡସ୍ ଅଛନ୍ତି, ଆପଣ ଆମ ପେଜ୍ ଫଲୋ କରିପାରନ୍ତି। ଆମ ପେଜ୍ ହେଉଛି ଏକା ଏକା ଭଲ ଲାଗେ ନା। ହଁ, ଫାଇନାଲି ଏତେ ଗୁଡ଼ା ଜିନିଷ, ବର୍ତ୍ତମାନ ଟାଇମ୍ ହେଇଯାଇଛି ଗୁଡ୍ ବାଏ କହିବାକୁ। ନୋ ନୋ, ନଟ୍ ଗୁଡ୍ ବାଏ, କେବଳ ବାଏ ଆଜି ପାଇଁ, ଆଣ୍ଡ ପୁଣି ଥରେ ଦେଖା ହେବା କାଲି। ବଟ୍ ଫାଇନ୍, ମୋ ସହିତ ଏତେ ବଢ଼ିଆ ସିଙ୍ଗର୍ ଅଛନ୍ତି, କାଲି ଆପଣ ବି ଏଇଠି ରହିବେ। ତ ଆଜି ଯଦି ଇଏ ଯାଉଛନ୍ତି, ଫାଇଦା ତ ଉଠା ନାହିଁ ଆପକା। ଚାଲୋ, ଏକ ବ୍ୟୁଟିଫୁଲ୍ ଗାନା ବଜାଏ ଜାତେ ଜାତେ। ଓକେ, ଇଏ ଗାନା ଯୋ ହେ ମୈଁ ସବକେ ଲିଏ ଡେଡିକେଟ୍ କରନା ଚାହତା ହୁଁ, ଅଲ୍ ଆୱର ଅଡିଏନ୍ସ। ଆଜିକ ଏପିସୋଡ଼ରେ ଆମ ସାଥ ଦେବା ପାଇଁ। ସୋ ଫ୍ରେଣ୍ଡସ୍, ପୁଣି ଥରେ ଦେଖା ହେବ ନେକ୍ସଟ ଏପିସୋଡ଼ରେ ୱିଥ୍ ଅ ବ୍ୟୁଟିଫୁଲ୍ ସଙ୍ଗ, ବ୍ୟୁଟିଫୁଲ୍ କଲ୍, ବ୍ୟୁଟିଫୁଲ୍ ଭିଡ଼ିଓ ଆଣ୍ଡ ଅ ନାଇସ୍ ଟ୍ୟାଲେଣ୍ଟେଡ୍ ସିଙ୍ଗର। ବାଏ ବାଏ।